ମାନିବାକୁ ପଡ଼ିବ ବୁଦ୍ଧିକୁ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜିବା କୋଉ ସହଜ କଥା କି? ଏମିତି ଦୁଃସାହସ କେବଳ ସେଇ କରିପାରେ, ଯିଏ ପୋଲିସକୁ ମାତ ଦେଇ ବାର ବାର ଏମିତି କାମ କରିଆସିଛି। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଦିନେ ନା ଦିନେ ଆଇନର ସେ ବଳିଷ୍ଠ ପଞ୍ଝାରେ ସେ ଧରା ପଡ଼ିଯାଏ। ହଁ ଆଜ୍ଞା, ଗାଡ଼ି ସାରା ଚିକମିକ ଲାଇଟ୍। ଯେ ଭାବିବ, ହଁ, ଡାଲା ଗାଡ଼ିଟା ତ, ଭିତରେ ସେଇ ମାଲ ପଟା କ'ଣ ଥିବ। ହେଲେ ଅସଲ କଥା ତ ଏଇଠି, ମାଲ ସିନା ଡାଲାରେ ଲୋଡ୍ ହେଇଛି, ହେଲେ ସେ ମାଲ ଏମିତି ସେମିତି ନୁହେଁ। ଯେଉଁ ମାଲ ଦେଖି ପୋଲିସ ଆଖି ଖୋଲାକୁ ଖୋଲା ରହିଗଲା, ସେ ମାଲ ଦେଖିଲେ ଆଉ କିଏ ବା ସହିବ? ଦର୍ଶକ ବନ୍ଧୁ, ଚିକିମିକିଆ ପିକଅପ୍ ଗାଡ଼ିରେ ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ଭର୍ତ୍ତି। ପିକଅପ୍କୁ ପିଛା କରି ଗୋଡେଇ ଗୋଡେଇ ଧରିଲା ଏନ୍ସିବି ଟିମ୍। ବର୍ତ୍ତମାନ ଗଞ୍ଜେଇ ଜବତ ଗାଡ଼ି କାକୁରିଗୁମା ଥାନାରେ ଅଛି। ତେବେ କେତେ ପରିମାଣର ଗଞ୍ଜେଇ ଗାଡ଼ିରେ ଅଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଲକ୍ଷ୍ମୀପୁରରୁ ଏନ୍ସିବି ଟିମ୍ ଗାଡ଼ିକୁ ପିଛା କରିଥିଲା। ଏନ୍ସିବି ଟିମ୍ ପିଛା କରିବା ଦେଖି ପିକଅପ୍ ଡ୍ରାଇଭର ଗାଡ଼ିକୁ ରାଜରାସ୍ତାରୁ ଓହ୍ଲେଇ ବିଲାଙ୍ଗ ସିଲ୍ ଗାଁ ନିକଟରେ ଛାଡ଼ି ଦୌଡ଼ି ପଳାଇବାରେ ସକ୍ଷମ ହୋଇପାରିଛି। ଗାଡ଼ିରୁ ଗଞ୍ଜେଇ ସବୁକୁ ଜବତ କରି ଛାନଭିନ୍ କରୁଛି ଟିମ୍। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।